ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭାବନାରୁ କିଏରୁ ମୋତେ କିଛି କଥା ନେଇକି। କଥାଟି ରହୁଛି ଶାଶୁ ବୋହୂଙ୍କ ଉପରେ। ସମସ୍ତଙ୍କ ଘରେ ଶାଶୁ ବୋହୂଙ୍କୁ ନେଇ କିଛି ନା କିଛି ଝଗଡ଼ା ଚାଲିଥାଏ। ଶାଶୁ ବୋହୂଙ୍କ ଭିତରେ ସବୁବେଳେ ମତ ପାର୍ଥକ୍ୟ, ମତ ମନାନ୍ତର ସୃଷ୍ଟି ହୁଏ। ତେବେ କାହିଁକି ହୁଏ? ଚାଲନ୍ତୁ କଥାଟି ଶୁଣିବା। ଥରେ ଶାଶୁ ତାଙ୍କ ବୋହୂଙ୍କ ନାଁରେ ଅଭିଯୋଗ ନେଇ ତାଙ୍କ ଗୁରୁଙ୍କ ଆଗରେ ଅଭିଯୋଗ କଲେ। କହିଲେ, "ଗୁରୁଦେବ, ମୋ ବୋହୂଟି ଭାରି ଖରାପ ଆଉ ମୋ ଭାଗ୍ୟ ଖରାପ ଯେ ମୁଁ ଏମିତି ବୋହୂଟେ ପାଇଛି। ସବୁବେଳେ ମୋ ଉପରେ ଗରଗର ହେଉଛି, କେବେ ବି ମୋତେ ସମ୍ମାନ କରେନି, ମୋତେ ଟିକେ ଭଲ ପାଏନି, ମୋର ଟିକେ ଦାୟିତ୍ୱ ନିଏନି, ଯତ୍ନ ବି ନିଏନି, ମୋତେ ଠିକ୍ ଟାଇମ୍ରେ ଖାଇବାକୁ ବି ଦିଏନି।" ଗୁରୁଦେବ ସବୁ କଥା ଶୁଣିଲେ। କହିଲେ, "ଆପଣ ତ କହିଲେ, ଠିକ୍ ଅଛି, ତେବେ ଆପଣଙ୍କ ବୋହୂକୁ ଡକାଯାଉ।" ବୋହୂକୁ ଡକା ହେଲା। ବୋହୂଟି ବି ଆସିଲା। ବୋହୂ କହିଲା, "ଗୁରୁଦେବ, ମୁଁ ଜମା ବି ଭୁଲ କାମ କରେ ନାହିଁ। ମୋ ଶାଶୁ ବହୁତ କ୍ଷଣକୋପୀ। ସବୁବେଳେ ସେ ମୋ ଉପରେ ଗରଗର ହୁଅନ୍ତି। ମୁଁ ଯେତେ ଭଲ କାମ କଲେ ତାଙ୍କର ପସନ୍ଦ ନୁହେଁ। ସବୁବେଳେ ମୋ ଉପରେ ତାଙ୍କର ଆଲିଗେସନ୍, ସବୁବେଳେ ମୋ ଉପରେ ଅଶାନ୍ତି। ଖାଇବାକୁ ଦେଲେ ବି ସେଥିରେ ସେ ଖୁଣ ବାହାର କରନ୍ତି। ତାଙ୍କର ସେବା ଯତ୍ନ କଲେ ବି ସେ ସେଥିରେ ଖୁସି ନୁହନ୍ତି। ତେବେ ମୁଁ କ'ଣ କରିପାରିବି?" ଗୁରୁଦେବ ବି ବୋହୂ କଥା ଶୁଣିଲେ। କହିଲେ, "ଏଥର ଶାଶୁଙ୍କ ପୁଅକୁ ଡକାଯାଉ।" ଶାଶୁ ତାଙ୍କ ପୁଅକୁ ଡାକିଲେ। ପୁଅ ଆସିଲେ। ପୁଅ କହିଲେ, ସବୁ କଥା ପୁଅକୁ କୁହାଗଲା। ପୁଅ ସବୁ କଥା ଶୁଣିଲେ। ପୁଅ କହିଲେ, "ମୋ ମା ବହୁତ ଭଲ। ବୟସ ଆସି ତାକୁ ଏତେ ହେଲାଣି, ତେଣୁ ସେ ଟିକେ ଟିକେ ଗରଗର ହେଉଥିବ। ଟିକେ ରାଗି ଲୋକ ଆଉ ଆଖିକି ବି ଭଲରେ ଦେଖାଯାଉନି। ତେଣୁ ସେ ଛୋଟ ଛୋଟ କଥାରେ ରାଗୁଥିବା ଟିକେ ସ୍ୱାଭାବିକ କଥା। କିନ୍ତୁ ମୋ ସ୍ତ୍ରୀର ଏସବୁ ବରଦାସ୍ତ ହୁଏନି। ସେ ସବୁବେଳେ ମୋ ମା ଉପରେ ଗରଗର ହୁଏ, ତାକୁ ଠିକ୍ ସେ ବ୍ୟବହାର ଭଲରେ କରେ ନାହିଁ। ତେଣୁ ମୁଁ ମଧ୍ୟ ମୋ ସ୍ତ୍ରୀ ଉପରେ ବହୁତ ଦୁଃଖିତ।" ଗୁରୁଦେବ କହିଲେ, "ଠିକ୍ ଅଛି, ଏଥର ଶାଶୁଙ୍କ ନାତିକି ବା ବୋହୂର ପୁଅକୁ ଡକାଯାଉ। ତା କଥା ସେ ରଖିବ।" ପୁଅକୁ ଡକାଗଲା। ନାତିଟି ଆସିଲା। ନାତି କହିଲା, ନାତିକି ପଚରାଗଲା, "ଜେଜେମା ଭଲ ନା ମା ଭଲ? କିଏ ଭଲ, କିଏ ଖରାପ?" ନାତିଟି କହିଲା, "ମୋ ମା ବହୁତ ଭଲ। ସବୁବେଳେ ଘର କଣ୍ଟାରେ ପଡ଼ିଛି, ସବୁବେଳେ କାମ କରୁଛି, ରୋଷେଇବାସ, ସଫାସଫି ସବୁବେଳେ କରୁଛି। ତାର କ'ଣ କିଛି ମନ ନାହିଁ? ତାର କ'ଣ ଟିକେ ବାହାରକୁ ବୁଲିଯିବାର ଇଚ୍ଛା ନାହିଁ? ତାର କ'ଣ ଟିକେ ଭଲ ମନ୍ଦ କରି ଖାଇବାର ଇଚ୍ଛା ନାହିଁ? ସେ ସବୁବେଳେ ଏଇମାନଙ୍କ ଯତ୍ନ ନେଇ ନେଇ ସେ ନିଜେ ଅବହେଳା ହୋଇ ଚିଡ଼ଚିଡ଼ା ହେଇଯାଇଛି। ମୋ ମା, ମୋ ଜେଜେମା ସବୁବେଳେ ମୋ ବୋଉ ଉପରେ ଗରଗର ହୁଅନ୍ତି, କେତେବେଳେ କି ତାକୁ ଟିକେ ଖୁସିରେ ରଖନ୍ତିନି।" ନାତିର କଥା ଶୁଣି ଗୁରୁଦେବ ହତବାକ। ଗୁରୁଦେବ କହିଲେ, "ମୁଁ ଯାହା ଦେଖିଲି, ଏଠି କାହାର ଦୋଷ ନାହିଁ। ପରସ୍ପରର ଶ୍ରଦ୍ଧା ମମତାର ଅଭାବ ଯୋଗୁଁ ଆଜି ଶାଶୁ ବୋହୂଙ୍କ ଭିତରେ ଏ ମତାନ୍ତର ସୃଷ୍ଟି ହେଇଛି। ବୋହୂର ବୟସ ଯାହା, ବୋହୂର ମନ ଯାହା, ଶାଶୁ ବୁଝିପାରୁନାହାନ୍ତି। ଶାଶୁ ବୁଢ଼ୀ ହେଲେଣି। ଶାଶୁଙ୍କ ମନ ବି କ'ଣ ଚାହୁଁଛି, ବୋହୂ ବି ତାହା ବୁଝିପାରୁନାହାନ୍ତି। କେବଳ ଶ୍ରଦ୍ଧାର ଅଭାବ ଯୋଗୁଁ ପରସ୍ପର ପରସ୍ପରର ଦୋଷକୁ ବାଛି ଚାଲିଛନ୍ତି। କାହାର ଭଲ ପଣିଆକୁ କେହି ଦେଖିପାରୁନାହାନ୍ତି, ଯାହାଫଳରେ ପରସ୍ପର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚଲେଇଛନ୍ତି। ତେବେ ଯେବେ ଶ୍ରଦ୍ଧା ଏମାନଙ୍କ ଭିତରେ ଆସିବ, ପରସ୍ପରର ଭଲ ଗୁଣକୁ ଅନୁଭବ କରିବେ, ଟିକେ ସ୍ନେହ ବାଣ୍ଟିବେ, ସେବେ ଯାଇ ଶାଶୁ ବୋହୂଙ୍କର କଳି ଦୂର ହେବ। ମା ଝିଅ ପରି ସେମାନେ ସମ୍ପର୍କକୁ ବଞ୍ଚେଇକି ରଖିବେ।" ଧନ୍ୟବାଦ। ମୋ କଥାଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।